ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଚଳିତ ବର୍ଷ ଧନତେରସରେ କିଣନ୍ତୁ କେବଳ ଏହି ତିନୋଟି ଜିନିଷ, ଘରେ ଭରିଯିବ ଅର୍ଥ ବା ଟଙ୍କା ପଇସା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନତେରସରେ କିଛି ଏଭଳି ଜିନିଷ ଅଛି ଯାହାକୁ ଘରକୁ ଆଣିବା ଶୁଭ ହୋଇଥାଏ ଏବଂ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ଆଣିବାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି। ଚଳିତ ବର୍ଷ ଧନତେରସ ନଭେମ୍ବର 10ରେ ଆରମ୍ଭ ହୋଇ 11ରେ ସରିବ। ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ଏବଂ ପୂର୍ବ ଦିନ ଭାତୃ ତୃତୀୟା ପାଳନ ହେବ। ନଭେମ୍ବର 10 ଧନତେରସ ପୂଜା ସମୟ ସନ୍ଧ୍ୟା 6ଟା 3ରୁ ରାତ୍ର 8ଟା ପର୍ଯ୍ୟନ୍ତ ରହିବ। ଏହି ଦିନ କିଛି ଏପରି ଶୁଭ ଜିନିଷ ଅଛି ଯାହାକୁ କିଣି ଆଣିବା ଦ୍ୱାରା ଭାଗ୍ୟ ବଦଳିଯିବ। ଏହି ଦିନ ସୁନା, ରୂପା ଆଭୂଷଣ ଏବଂ ପିତ୍ତଳ ବାସନ କିଣିବାରେ ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ଏହାଦ୍ୱାରା ଘରକୁ ସମୃଦ୍ଧତା ଆସିଥାଏ। କିନ୍ତୁ ଆପଣଙ୍କ ପାଖରେ ଏତେ ଟଙ୍କା ନଥିଲେ ସୁନା ରୂପା କିଣିବା ପାଇଁ ଆପଣ କ'ଣ କରିବେ ନା, ମାତ୍ର 2 ଟଙ୍କାରେ ଏକ ବିଶେଷ ଜିନିଷ ଆଣିଲେ ମଧ୍ୟ ସମାନ ଫଳ ପ୍ରାପ୍ତି ଆପଣଙ୍କୁ ହୋଇଥାଏ। ଦର୍ଶକ ବନ୍ଧୁ, କିଛି ଜିନିଷ ଯେମିତିକି ପୁରୁଣା ସମୟ କହୁଥିବା କିଛି ଜିନିଷ, ଯେମିତିକି କ୍ୟାଲେଣ୍ଡର, ବନ୍ଦ ପଡ଼ିଥିବା ଘଣ୍ଟା ରଖିବା ଉଚିତ ନୁହେଁ। କ୍ୟାଲେଣ୍ଡରକୁ କେବେ ବି ଘରର କବାଟ ଆଗରେ କିମ୍ବା ପଛରେ ଲଗାଇବା ଉଚିତ ନୁହେଁ, ନଚେତ୍ ଏହା ଦ୍ୱାରା ଉନ୍ନତି ଅଟକି ଯାଇଥାଏ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ସର୍ବପ୍ରଥମେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ଘରେ ଅଳିଆ ଆବର୍ଜନା, ଭଙ୍ଗା ଜିନିଷ କିଛି ରଖନ୍ତୁ ନାହିଁ। ଅଶାନ୍ତି, କଳହ, କ୍ଲେଶ ଥିଲେ ତାକୁ ମଧ୍ୟ ଦୂର କରନ୍ତୁ ଦର୍ଶକ ବନ୍ଧୁ, ନଚେତ୍ ମାତା ଲକ୍ଷ୍ମୀ ଘରକୁ ଆସିବେ ନାହିଁ। ସମ୍ଭବତଃ ଧନତେରସ ପୂର୍ବରୁ ଘରେ ଗଙ୍ଗା ଜଳ ନିହାତି ସିଞ୍ଚନ କରନ୍ତୁ। ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କୁ ଆକର୍ଷିତ କରିବା ପାଇଁ ଧୂପ, ଦୀପ, ଝୁଣା କିମ୍ବା ଗୋବର ଟେଳା ଜଳାଇ ପାରିବେ। ଏହା ବ୍ୟତୀତ ଗୋମୂତ୍ର ମଧ୍ୟ ସିଞ୍ଚି ପାରିବେ। ଦୀପାବଳି ଦିନ ଘରକୁ ମାଟିରେ ଏକ କଳସୀ ଆଣି ସେଥିରେ ପାଣି ଭରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ଧନ ସମ୍ପତ୍ତି, ବୈଭବ ଆପଣଙ୍କୁ ପ୍ରାପ୍ତ ହେବ। ଦୀପାବଳିର 5 ଦିନ ପର୍ଯ୍ୟନ୍ତ ଏହି କଳସୀ ପାଖରେ ଘିଅ, ଯାହାକୁ କୁହନ୍ତି ଘିଅ ଦୀପ ନିହାତି ଜଳାନ୍ତୁ। ଉତ୍ତର ଦିଗ ଦେବତାଙ୍କ ଦିଗ ହୋଇଥାଏ ଦର୍ଶକ ବନ୍ଧୁ। ତେଣୁ ଏହି ପାତ୍ରରେ ପାଣି ଭରି ରଖିଲେ ତାହା ଦେବତାଙ୍କୁ ପ୍ରାପ୍ତ ହୋଇଥାଏ। ଦୀପାବଳି ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିହାତି ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଦାରିଦ୍ରତାରୁ ମୁକ୍ତି ମିଳିବ। ଦୀପାବଳିରେ ଧାର୍ମିକ ଗ୍ରନ୍ଥ ସହିତ ପଦ୍ମଫୁଲ ମାଳା ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଅର୍ପିତ କରି ପ୍ରସନ୍ନ କରିପାରିବେ ମାତା ଲକ୍ଷ୍ମୀଙ୍କୁ। ଦର୍ଶକ ବନ୍ଧୁ, ଧନତେରସ ଦିନଟି ଭଗବାନ ଧନମନ୍ତ୍ରୀଙ୍କ ଦିନ ହୋଇଥାଏ। ତେଣୁ ତାଙ୍କୁ ପୂଜା କରିବା ଦ୍ୱାରା ଧନରେ ଅଭିବୃଦ୍ଧି ହୋଇଥାଏ। ଏହା ଦ୍ୱାରା ଆରୋଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଘରକୁ ନିହାତି ଝାଡ଼ୁ ଆଣିବା ଉଚିତ। ଏହା ଦ୍ୱାରା ଘର ଧନଧାନ୍ୟରେ ଭରିଯିବ। ମାତ୍ରେ ବିଷମ ସଂଖ୍ୟାରେ ହିଁ ଝାଡ଼ୁ କିଣିବା, ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।